କୋଉଠି ଘର? ଘର ଚୌଦ୍ୱାର ପାଖରେ, ଶାଳେଗାଁ ନୂଆଗାଁ। ଚୌଦ୍ୱାର ପାଖରେ ନା? ନା କଣ? ସୁକ। ଆଉ ଆଗକୁ ପଛକୁ କଣ ଅଛି? ଆଗକୁ ପଛକୁ? ହଁ। କଣ ଅଛି? ଆଲୋ ସୁକ, ତମର କୋଉ ଗାଁ ଘର, କୋଉ ଘର? କୋଉ ଘର? ଆଁ? ନୂଆ ଗାଁ, ଶାଳେଗାଁ, ଶାଳେଗାଁ ନୂଆ ଗାଁ। ଶାଳିଆ ନୂଆ ଗାଁ, ଆଚ୍ଛା। ତମ ଆଉ ତମକୁ କଣ, ତମର ଖାଲି ସୁକ ଲେଖୁଛ ନା ଆଉ କଣ? ସୁକ କଣ ଲେଖୁଛ? ସୁକ ପଣ୍ଡା। ଆ ସୁକ ପଣ୍ଡା। ଆ ତମେ କହିବ ନା ଆଉ ଆମେ କେ ନହେଲେ। ଆଚ୍ଛା ହଉ ମା ଆମର। ଆଚ୍ଛା ମା, କଣ କହିବାକୁ ଆଜି ଆସିଛ ଅନୁଭୂତି କାର୍ଯ୍ୟକ୍ରମ? ଭାରି ଦୁଃଖ ବା। ଦୁଃଖ କହିବ ଆଉ କଣ? ଏ ବୟସରେ ମା ଦୁଃଖ? ଏଣିକି ତୋର ସୁଖ କରିବା କଥା। ବାପା ଲୋ, ତୁମ ନାତି ନାତି ପୁଅ ପୋଷିଲା ବଲା। ମୁଁ ବୁଢୀ ହେଲିଣି, 100କୁ ବର୍ଷେ କମି ଅଛି। 100କୁ ବର୍ଷେ କମ ଅଛି? ମୋ ମା ଲୋ, ଇଏ 1000 ଚନ୍ଦ୍ରଠୁ ଧରିକିରି 1500 ଚନ୍ଦ୍ର ଦେଖି ସାରିଲେଣି। ହଁ, କୁହ। ଆଉ ସିଏ ଯେବେ ଭଲ ମନ୍ଦ ଆମେ ଥାଇକିରି କଣ କରିବୁ? ସେଇ ଦୁଃଖ କହ ବା। ତା ଘର ବିଲ ବାଡ଼ି ସବୁ ଛୁଆଙ୍କ ସକାଶେ। ଛୁଆ ଯେବେ ଚାଲିଗଲେ ସେ କଣ ହବ? କହିଲୁ ବାପା। ସେଇଠୁ ସେଇ ନାତି ସକାଶେ ଅପରେସନ ଦି ଜାଗା ହେଲା। ଅପରେସନ ହେଲା, ଭାରି ଦୁଃଖ। 6-7 ମାସ ଖାଇଲୁନୁ, କେତେ ଟଙ୍କାକୁ କିଏ ପଚାରୁଛି? ହଁ, ତା ସକାଶେ ଯାଚିଥିଲି ନେତ ପତିତ ପାବନ ନେତ, ତାକୁ ଆଜି ଆସୁନଥିଲି। ନାତୁଣୀ ନାତି ବୋଉ ସବୁ ମତେ ଘୋଷାରିକିରି ଆଣିଲେ। ଆଣିଲେ ସେଇ ନେତୁଟି ଦେଲି। ଆଉ ଆଜି ମନୋକାମନା ପୂର୍ଣ୍ଣ ହେଲା। ଆ ତମ ମନୋକାମନା ପୂର୍ଣ୍ଣ ହେଇଛି ମହାପ୍ରଭୁ। 99 ବର୍ଷ ହେଲାଣି ଟି? ଅଣ ନାତିଟି ନାତିଟି ଟିକେ ଭଲ ବରଷ ହେଲା ପଡ଼ିଛି ଆମର। ଆଉ ବେଳ କିଏ ଖରାପ? ବେଳ ରାତି। ଆଉ କହୁଛେ ନା ପାଟିରୁ ବାହାରି ପଡିବ କଣ, ପୁଣି ଅସୁବିଧା ହେଇଯିବ, ବୁଢୀ ଲୋକ ନା। ଆଉ ଆଉ ସମସ୍ତେ ଭଲ ଟି? ନାଇଁ, ବେଳ। ଆଚ୍ଛା, କାଳିଆ ଟା ଭଲ ନା ନାଇଁ କହିଲ? କାଳିଆ ବା ସକାଶେ ଡାକୁଛି କାଳିଆ, କାଳିଆ। କାଳିଆ ଟା ଭଲ ଟି? କାର୍ତ୍ତିକ ମାସରେ ଗୋବିନ୍ଦ ଦ୍ୱାଦଶୀ ଥିଲି ଏଠି। ଆଉ ବାରେଣୀ ବୁଡ଼ ସବୁ ତୀର୍ଥ ପାଣି ଭୋରୁ ଆସେ। ହଁ, ଆଉ କାର୍ତ୍ତିକ ମାସରେ ରହିବି, 10-15 ବେଳେ ରହିବି। ଆଉ 15-20 ବର୍ଷ ଖଣ୍ଡେ ବାହୁଡ଼ା ଦଶମୀ। ଆଉ ଯେତିକ ଜାତ ଆଉ ଗଣି ପାରିବିନି କେତେ ଥର ଆସିଛି, ମନେ ନାହିଁ। ଥରେ ଆସିବା କାର୍ତ୍ତିକ ମାସରେ ରାତି 1, ମୁଁ ତ ବାପା ଚୁପୁଲି ମାରି ଜାଣିନି ନା ଟାଇମ ଜାଣିନି। ପୁଅ ଭଳିଆ ମୋର। ଜାଣିନି। ମତେ ଯେତେବେଳେ ଡାକିଲା ମୁଁ ସେତେବେଳେ। ବାବୁଲି ସ୍ୱାମୀ ମଠରେ ଥିଲି। ଥିଲି ଯେ ବାପା, ଆସିଲି ଯେମିତି ସିଂହଦ୍ୱାର, ମୋ ପୁଲିସ ପୁଅ କହିଲେ, ରାତି 1, ତୁ ଯାଉନି। ସେ ଝିଆରୀ ଭାରି ମୁହଁ ବାଲା, ମାନିଲାନି। ଶ୍ଵେତ ଗଙ୍ଗାରେ ଗାଧେଇଲୁ ବସି। କେବେ କେବେ କେବେର କଥା ଇଏ? ଏ 5-6 ବର୍ଷ। 5-6 ବର୍ଷ, ହଁ, ହଁ, ହଁ। ବାମ ଯୋଉ ତୁଠେରେ ମାଛ ବାପା, ଟକେ ଟକେ ଖାଲି ଉଡ଼ିଗଲେ ଦେଉଳ ସିପାକୁ। ପଳେଇଗଲେ। ପଳେଇଗଲେ, ଆମେ ବସିକିରି ଡର ମାରୁଛି, କେହି ନାହାନ୍ତି, ବଡ଼ ଦାଣ୍ଡରେ ବସିଛୁ। ସେଇଠୁ ବସିକିରି ଦାନ୍ତ ଘଷୁଛୁ, ଗୋଟିଏ ବୁଢ଼ୀ ଏମିତି, ମସିଆ ନୁଗା ପିନ୍ଧିଛନ୍ତି, ଗୋଟେ କନା ବୁଜୁଳା କାଖେଇଛନ୍ତି, ବାଡ଼ି ଗୋଟିଏ ଏତିକି ବଡ଼ ବାଡ଼ି, ଏମିତି ମୋରି ଭଳିଆ ନଇଁଛନ୍ତି, ଠୁକୁ ଠୁକୁ କରି ଗଲେ ଆମ ପାଖକୁ। ଆମେ ଏଠି ଦାନ୍ତ ଘଷୁଛୁ, ସେ ସେଠି ବସିଲେ। ଆମେ କିଛି କହିଲୁନୁ ନା ସିଏ କିଛି କହିଲେନି। ନନ୍ଦ ମଣ୍ଡିକିରି ଆଇଲା ବେଳକୁ ବାପା, 3 ପାହାଚ ଆସିଲୁଣୁ, ଦେଖିଲା ବେଳକୁ ପଛକୁ ଚାହିଁଦେଲୁ, କେହି ନାହାନ୍ତି। କେହି ନାହାନ୍ତି, ବୁଢ଼ୀ ନାହିଁ ନା ଫୁଡ଼ି ନାହିଁ। ଆଉ କିଏ ଥିଲା ସେ? କିଏ ସେ? କେଜାଣି ସେ ମାଲେ। ଏ ମା ଆସିଥିଲା ଦେଖା କରିବାକୁ? ହଁ। ଆଉ ପୁଲିସ ପଚାରିଲେ, କହିଲେ, ମା କଣ ଦେଖିଲ? ମୁଁ କହିଲି, ବାପା ଏଇଆ ଦେଖିଲୁ। ନା, କିଏ ଯାଇଥିଲା କି ତୁମ ସାଙ୍ଗରେ? ପୁଲିସ ପୁଅ କହିଲେ, କାଳିଆପା ଯାଇଥିଲା। ତୁମକୁ କିଏ କଣ କହିବ କି ଧରିବ କି ମାରିବ କି କଣ କରିବ? ହଉ, ଏଥର ମା ଜୟ ଜଗନ୍ନାଥ ଟିଭି ଦେଖ। ବାପା, 2 ବର୍ଷ ହେଲା ଟିଭି ନାଗିଲା। ହଁ, ସିଆଡେ ବୁଲ। 6 ବର୍ଷ ହେଲା ଆସୁନଥିଲି। ଆସୁନଥିଲି। ବର୍ଷକୁ 4 ଥର କଣ 5 ଥର କଣ ଆସୁଥିଲି ଆସୁଥିଲି, ଆଉ ତ ଆସିପାରୁନି। ଆସିପାରୁନି 6-7। ଘରେ ବସିକି ଜଗନ୍ନାଥ ଟିଭି ଦେଖୁଛ? ଆଉ ସବୁବେଳେ ନା। ମୋ ଟିଭି ଅଲଗା ଗୋଟା। ନାଇଁ, ହଁ, ଅଲଗା। ହଁ। ତାଙ୍କ ଟିଭି ଅଲଗା। ମୋ ଟିଭିରେ କିଛି ଲାଗିବନି। ନା। ଭୋରୁ ପୁଅ ନଗେଇଦବ, ଭୋରୁ ଶୋଇଥିବି, ଦେଖିବି ଯେ ରାତି 10ଟା ଯାକେ ଠାକୁରଙ୍କର ସହସ୍ର ନାମ ଝିଅ ପଢ଼େନି, ସମିତା, ତାକୁ ଶୁଣିବି, ଟିଭି ବନ୍ଦ କରିବି। ଆଚ୍ଛା, ହଁ, କୁହ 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 କୁହ। ଆଉ ଥରେ ଆସିଛି। ଭଲ ଲାଗେ ଗୀତ? ଭଲ ଲାଗେ? ଆଉ ଅମୃତ ନା, ଅମୃତ ନା। ଆଉ ଟିକେ ଆଶୀର୍ବାଦ ଦଉନ। ତାକୁ, ତା ପୁଅକୁ ନଖେ ପରମାଇ ହଉ। ହଁ। ହଁ, ତା କାତ ବଜର ହଉ। ହଉ ହଉ। ହଉ। ହଉ, ଦେଖିଲେ କେତେ ସୁନ୍ଦର ଆଶୀର୍ବାଦ ମା ମାନେ। ବୟସ ଯେତିକି 99 ବର୍ଷ ଆଁ? ଯୁଆଡ଼େ ଯାଏ, ମୁଁ ଯୁଆଡ଼େ ଯାଏ, ଏ ଛୁଆ ଗୁଡ଼ା ଖାଲି ବାପାଙ୍କ ସାଙ୍ଗରେ ଗେଲ ଖେଳନ୍ତି। ହଁ। ଆଉ କଣ କରିବେ? ଏଣିକି ବା ସମସ୍ତେ ଗେଲ ଖେଳିବେ। ଦ୍ୱାରିକା ଏଠିକି ଅଯୋଧ୍ୟା ଗଲି, କାଶୀ ବିଶ୍ୱନାଥ ଗଲି, ଏଠିକି। ହଉ ମା, ଏଥର ତମେ ଯାଅ। ଅନୁଭୂତି ତ କହିଲ। ନିତି ଦେଖୁଛି ଲୋ। ହଉ ଲୋ ମା, ହଉ ହଉ। ତିନି ଥର, ତିନି ଥର ଦଉନି? ହଁ। ତିନି ଥର। ହଁ। ହଉ, ଧନ୍ୟବାଦ। ମାଙ୍କୁ ଟିକେ ଧରି ଧରିକି ନେଇଯାଅ ମା। ଦର୍ଶକ ବନ୍ଧୁ, 99 ବର୍ଷ ବୟସରେ ମହାପ୍ରଭୁ ସିଂହ ଦ୍ୱାରରେ ଠିଆ କରିଛନ୍ତି ଆଉ ପରିଷ୍କାର ଭାବରେ ଯାହା କହୁଛନ୍ତି ଆପଣମାନେ କେମିତି ଶୁଣିଲେ, ଇଏ ଦେଖିଲେ। ଏହି ମହାପ୍ରଭୁଙ୍କ କରିସିମା। ଲୋକ 50 60 ବର୍ଷରେ, ଆମମାନଙ୍କର ଏବେଠୁ ମାନେ 50 55ରେ କାହାର ବ୍ୟାକ୍ ବୋନ୍ ପେନ୍ ଆସିଲାଣି, କିଏ ଘଣ୍ଟେ ଠିଆ ହେଲା ବେଳକୁ ସେ କହୁଛି ମୁଁ ଠିଆ ହେଇପାରିବିନି। କିନ୍ତୁ ମହାପ୍ରଭୁଙ୍କୁ ଦେଖନ୍ତୁ।